ଜୟ ଜଗନ୍ନାଥ, ଶୁଭ ସକାଳ। 2026ର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 1 ତାରିଖ ବା ବର୍ଷର ପ୍ରଥମ ଦିନ। ଆଉ ଦେଖିପାରୁଥିବେ, ଭୁବନେଶ୍ୱରରେ ସକାଳୁ ସକାଳୁ କେତେ କୁହୁଡ଼ି। ପ୍ରଥମେ ମୁଁ ଆସି ଭଗବାନଙ୍କ ଦର୍ଶନ କରିଥିଲି, କାହିଁକି ନା ତାଙ୍କ ବିନା ସବୁ ଅଧୁରା। ଆଗେ ଭଗବାନଙ୍କୁ ଦର୍ଶନ କରି ଦିନ ଆରମ୍ଭ କଲେ ବର୍ଷଟି ଭଲ ଭାବରେ କଟିବା ଆଶାରେ ମନରେ ଥିବା ସବୁ କଥାକୁ ତାଙ୍କ ପାଖରେ ଜଣେଇଥିଲି। ତାପରେ ସବୁଦିନ ପରି ମୁଁ ଆସି ଅଫିସ୍ ପାଇଁ ରେଡ଼ି ହେଉଥିଲି। ଯେମିତି ଯା ମୁଁ ମୋର ପ୍ରତ୍ୟେକ ଦିନ ସ୍କିନ୍ କେୟାର କରେ, ଆଜି ମଧ୍ୟ କରୁଥିଲି, କାହିଁକି ନା ଆମ ଝିଅମାନଙ୍କ ଖାଇବା ପଛେ ବନ୍ଦ ହେଇଯାଉ, ହେଲେ ଆମ ସ୍କିନ୍ ଚମକୁଥିବା ଦରକାର। ମୋ ସ୍କିନ୍ କେୟାରରେ ଥାଏ କେବଳ ମଇଶ୍ଚରାଇଜର ଆଉ ସନସ୍କ୍ରିନ୍। ସ୍କିନ୍ କେୟାର କରିସାରିଲା ପରେ ମୋର ଆଜି ଟିକେ ଇଚ୍ଛା ହେଉଥିଲା ମେକଅପ୍ ନେବାକୁ। ତେଣୁ କ'ଣ କରିବି ବୋଲି ଭାବିଲି ଆଉ କିଛି ନ ଭାବି ତା ଉପରେ ଟିକେ କମ୍ପାକ୍ଟ ପାଉଡ଼ର, ଆଇସାଡୋ, କାଜଲ, ଆଇଲାଇନର, ଲିପଷ୍ଟିକ୍ ମଢ଼େଇଦେଲି ଆଉ ମାତ୍ର 5 ମିନିଟ୍ରେ ପୁରାପୁରି ରେଡ଼ି ହେଇଗଲି। ମେକଅପ୍ ସହ ଆମମାନଙ୍କର ଆଉ ଗୋଟେ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ, ତା ହେଉଛି ପରଫ୍ୟୁମ୍। କାହିଁକି ନା ସୁନ୍ଦର ଦେଖାଯିବା ସହିତ ବାସିବା ବି ବହୁତ ଜରୁରୀ। ସାଙ୍ଗମାନେ, ହଁ କି ନା କମେଣ୍ଟରେ ଜଣେଇବେ। ତାପରେ ମୁଁ ଆସି ଅଫିସରେ ପହଞ୍ଚିଗଲି। ଆଉ ଯେହେତୁ ଆଜି ଇଂରାଜୀ ନବବର୍ଷ, ତେଣୁ ଆମେ କାମ କମ୍ ଆଉ ମଜାମସ୍ତି ଟିକେ ଅଧିକ କରୁଥିଲୁ। ଅନେକ ଫଟୋ ଉଠେଇ ଢେର ସାରା ମଜାମସ୍ତି କରିଲୁ। ସଂଗ୍ରାମ, ମଣ୍ଟୁ ଭାଇ, ଅଜିତ ଭାଇ, ପ୍ରଦୀପ ଭାଇ, ମ୍ୟାମ୍ ଆଉ ଦିଦିମାନେ ମିଶି ଢେର ସାରା ମଜାମସ୍ତି ଆଉ ଫଟୋ ଉଠେଇଲୁ ଆଉ ଦିନଟିକୁ ଭଲ ଭାବରେ ଏନ୍ଜୟ କରିଲୁ। ଆପଣଙ୍କ ଇଂରାଜୀ ନବବର୍ଷ କିଭଳି କଟିଲା, ମୋତେ କମେଣ୍ଟରେ ଜଣାନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।